ନିଶ୍ଚୟ କଟକଣା ତ ବହୁତ ଜରୁରୀ, ତେଣୁ ଗଭର୍ଣ୍ଣମେଣ୍ଟକୁ ତାକୁ ଷ୍ଟ୍ରିକ୍ଟଲି କିଛି କଟକଣାକୁ ଜାରି କରିବାକୁ ପଡ଼ିବ। ବାକି ରହିଲା ଆମର ଖାଲି ଏୟାରପୋର୍ଟ ଆଉ ଏଠୁ ଆସୁନି, ଆମ ନିଜ ଭିତରେ ବି କେସେସ୍ ଗୁଡ଼ା ବହୁତ ବଢ଼ିଯାଇଛି, ତେଣୁ ଆମେ ଖାଲି ଦୋଷ ଦେବାନି ଯେ ଏୟାରପୋର୍ଟରୁ ଯେଉଁମାନେ ଆସୁଛନ୍ତି କିମ୍ବା ଟ୍ରେନ୍ରେ ଆସୁଛନ୍ତି ସେମାନେ ଏତେ ରାପିଡ଼ଲି ସ୍ପ୍ରେଡ଼୍ କରୁଛନ୍ତି ନୁହେଁ। ଏଠି ଲୋକାଲ୍ ଟ୍ରାନ୍ସମିସନ୍ ବେଶ୍ ହେଇଗଲାଣି, ତେଣୁ ସେଟାକୁ ବର୍ତ୍ତମାନ ଆମେ ଆଉ ତାଙ୍କ ଉପରେ ଡିପେଣ୍ଡ କରୁନା, ଆମର ଏଇଠି ଲୋକାଲ୍ ଟ୍ରାନ୍ସମିସନ୍ ହିଁ ବହୁତ ଅଧିକ ହେଇଯାଉଛି ଏବଂ ଯାହା ଲାଗୁଛି ଏଟା ଆଗକୁ ବି ବହୁତ ବଢ଼ିବ। ମୋତେ ଲାଗୁଛି କିଛି ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୁଡ଼ା ପାଇଁ ରେସ୍ପନ୍ସିବୁଲ, ତେଣୁ ସେଥିଲାଗି ଆମକୁ ଟିକେ କେୟାରଫୁଲ୍ ହେବାକୁ ପଡ଼ିବ ଏବଂ କଟକଣାଟାକୁ ଜୋରଦାର କରିବାକୁ ପଡ଼ିବ। ଯେଉଁ ଟିକିଏ ଆଗରୁ କହୁଥିଲେ ଆଜ୍ଞା ସବୁଠୁ କଂଗ୍ରିଗେସନ୍ ଗୁଡ଼ା, ପଞ୍ଜାବରେ ତାଙ୍କ ସାର୍ କହିଲେ କଂଗ୍ରିଗେସନ୍, ରିଲିଜିୟସ୍ କଂଗ୍ରିଗେସନ୍ ହେଲା, ଫାର୍ମର ପ୍ରୋଟେଷ୍ଟ ହେଲା, ତାଙ୍କର ଯେଉଁ ବାହାଘର ଗୁଡ଼ା ସେ ଲେଖା ହେଇଛି ସ୍ପେସିଫିକାଲି, ଆମର ସେଗୁଡ଼ା ଆଜ୍ଞା ବାହାଘରକୁ ବନ୍ଦ କରିବାକୁ ପଡ଼ିବ। କୌଣସି ସୋସିଆଲ୍ ଗ୍ୟାଦରିଂ, ଇଭେନ୍ ପଲିଟିକାଲ୍ ଗ୍ୟାଦରିଂ, ରିଲିଜିୟସ୍ ଗ୍ୟାଦରିଂ, ମନ୍ଦିରକୁ ଲୋକ ଆଲାଉ କରିଦେଉଛନ୍ତି। ଆପଣ କିଛିଦିନ ତଳେ ଦେଖିଥିବେ ତାରାତାରିଣୀ ମନ୍ଦିରରେ ହଜାର ହଜାର ଲୋକ କେହି ମାସ୍କ ପିନ୍ଧିନାହାନ୍ତି, ପୁରୀ ମନ୍ଦିରରେ ଯେବେ ବି ଆପଣ ଭିଡ଼ିଓ ଦେଖିବେ ସେଥିରୁ 90% ଲୋକ ମାସ୍କ ପିନ୍ଧୁନାହାନ୍ତି, ଯଦି ବି ମାସ୍କ ପିନ୍ଧୁଛନ୍ତି ମାସ୍କ ନାକ ପାଟି ତଳେ, ତାର ମିନିଂ କ'ଣ? ତେଣୁ ଗଭର୍ଣ୍ଣମେଣ୍ଟ ଯଦି ସେଟାକୁ ବନ୍ଦ କରେ, ଆମେ ରିଲିଜିୟସ୍ ଗ୍ୟାଦରିଂଟା କିଛି ଇମ୍ପୋର୍ଟାଣ୍ଟ ନୁହେଁ ଆଜ୍ଞା ଲାଇଫ୍ରେ, ତେଣୁ ସେମାନେ ଘରେ ପୂଜା କରିପାରିବେ। ଯଦି ସେଗୁଡ଼ାକ ଆମେ ବନ୍ଦ ନ କରିବା ତାହେଲେ ତ ଆଗକୁ ଆମେ ବହୁତ ହଇରାଣ ହେବା, ଆଉ ବର୍ତ୍ତମାନ ଆମର ଅଲରେଡ଼ି ଆମେ ଲେଟ୍ ହେଇସାରିଲାଣି ଏ ରୋଗକୁ ରୋକିବା ପାଇଁ। ଯଦି ଆମେ ଏବେଠୁ ସକ୍ରିୟ ନ ହେବା ଏବଂ ଟୋଟାଲି ଏଗୁଡ଼ାକୁ ବ୍ୟାନ୍ ନ କରିବା ତାହେଲେ ଆଉ ମାସେ ଦୁଇ ମାସ ପରେ ଆମେ ମାନେ ମହାରାଷ୍ଟ୍ରରୁ ଆହୁରି ଖରାପ ସ୍ଥିତିକୁ ପଳାଇବା। ଡକ୍ଟର ନିରଜ, ଏଇଠି ଗୋଟେ କଥା ଜାଣିବା ପାଇଁ ଚାହିଁବି, ଭ୍ୟାକ୍ସିନେସନ୍ ତ ଆମର ଆରମ୍ଭ ହୋଇଯାଇଛି, ଯଦି ସଂକ୍ରମଣ ବଢ଼ୁଛି ତାହେଲେ ଭ୍ୟାକ୍ସିନେସନ୍ ମାନେ କ'ଣ, ତାହେଲେ ଆର କିଛି ଭ୍ୟାଲ୍ୟୁ ଅଛି ନା ନାହିଁ? ଭ୍ୟାକ୍ସିନେସନ୍ ଭାଲ୍ୟୁ ନିଶ୍ଚୟ ଅଛି ଆଜ୍ଞା। ତା'ର ଦୁଇଟା ବଡ଼ ଏକ୍ଜାମ୍ପଲ୍ ହେଲା, ଯେଉଁଟା ଆପଣ ଇସ୍ରାଏଲ୍ ଦେଖନ୍ତୁ, ୟୁକେ ଦେଖନ୍ତୁ, ତାଙ୍କର ଯେତେବେଳେ ଭ୍ୟାକ୍ସିନେସନ୍ ମୋର ଦେନ୍ 50% ଲୋକଙ୍କୁ ହେଇଗଲା, ତାଙ୍କର ଗ୍ରାଫ୍ ଡ୍ରାମାଟିକାଲି କମିଗଲା, ୟୁକେର 60,000 2,000କୁ ଆସିଗଲା। ଭ୍ୟାକ୍ସିନେସନ୍ ତ ନିଶ୍ଚୟ ଇଫେକ୍ଟ ହେବ, କିନ୍ତୁ ଦେଖନ୍ତୁ ଆମ ଭ୍ୟାକ୍ସିନେସନ୍ କେତେ ଲୋକଙ୍କୁ ହେଇଛି, ଓଡ଼ିଶାର 4.5 କୋଟି ପପୁଲେସନ୍କୁ 34-35 ଲକ୍ଷ ଲୋକଙ୍କୁ ଭ୍ୟାକ୍ସିନେସନ୍ ଏପର୍ଯ୍ୟନ୍ତ ହେଇଛି, ତେଣୁ ସେଟା ମିନିସ୍କ୍ୟୁଲ୍, ତେଣୁ ଆମର 50-70% ଯେପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ ନେଇନାହାନ୍ତି ଏ ରୋଗଟାକୁ କଣ୍ଟ୍ରୋଲ ଯଦିଓ ଗୁରୁତ୍ୱ ଦେଉଛନ୍ତି ବୋଲି କହୁଛନ୍ତି, କିନ୍ତୁ ସେଇ ହିସାବରେ ପ୍ରୋଭାଇଡ଼ କାହିଁକି ହେଉନି, ଯାହାଫଳରେ କି ମାସ୍ ଭ୍ୟାକ୍ସିନେସନ୍ ହେଇପାରୁନି ଏବଂ ହୁଏ ହେଲେ ହୁଏ ତ ଲୋକମାନଙ୍କ ଭିତରେ ଯେଉଁ ସଂକ୍ରମଣର ହାର ବଢ଼ୁଛି ତାହା କମାଯାଇପାରନ୍ତା? ଡକ୍ଟର ନିରଜ, ଗୋଟେ ତ ହେଲା ଓଡ଼ିଶାରେ ଆମର ଭ୍ୟାକ୍ସିନେସନ୍ ରେଟ୍ ଅନ୍ୟମାନଙ୍କ ଅପେକ୍ଷା ବହୁତ ଭଲ ଅଛି, ଦିନକୁ 2 ଲକ୍ଷ ଉପରେ ଭ୍ୟାକ୍ସିନେସନ୍ ଚାଲିଛି ରିସେଣ୍ଟଲି 1 ତାରିଖରୁ। କିନ୍ତୁ ଗୋଟେ ହେଲା ଆଭେଲେବିଲିଟି ଅଫ୍ ଦ ଭ୍ୟାକ୍ସିନ୍, ସବୁବେଳେ ଦେଖୁଥିବେ ଭ୍ୟାକ୍ସିନ୍ ନାହିଁ, ତେଣୁ ସେମାନେ ବାରମ୍ବାର ସେଣ୍ଟରକୁ ଚିଠି ଲେଖୁଛନ୍ତି, ଏଇଟା ଖାଲି ଆମ ଷ୍ଟେଟ୍ର ନୁହେଁ ଅନ୍ୟ ସବୁ ଷ୍ଟେଟ୍ରେ ଭ୍ୟାକ୍ସିନ୍ର ସର୍ଟେଜ୍, ସେଇଟା ସବୁଠୁ ବଡ଼ ଫ୍ୟାକ୍ଟର ବର୍ତ୍ତମାନ ହେଇଯାଇଛି ମାସ୍ ଭ୍ୟାକ୍ସିନେସନ୍ ପାଇଁ, ତେଣୁ କେତେ ଭ୍ୟାକ୍ସିନେସନ୍ ସେଣ୍ଟରକୁ ବନ୍ଦ କରିବାକୁ ପଡ଼ିଲାଣି, ଭ୍ୟାକ୍ସିନ୍ ଆଭେଲେବୁଲ୍ ନାହିଁ, ତେଣୁ ସେଇଟା ଗୋଟେ ବଡ଼ ଚିନ୍ତାର କାରଣ ହେଇଛି। ତେଣୁ ଭ୍ୟାକ୍ସିନ୍ ଆଭେଲେବିଲିଟି ବଢ଼ିବାକୁ ପଡ଼ିବ, ଯଦି ଭ୍ୟାକ୍ସିନ୍ ଆଭେଲେବିଲିଟି ହେଲା ଗଭର୍ଣ୍ଣମେଣ୍ଟ ଆମ ରେଡ଼ି ଅଛି ଭ୍ୟାକ୍ସିନ୍ ଦେବା ପାଇଁ, ତେଣୁ ଆମେ ଯେଉଁ ରେଟ୍ରେ ଭ୍ୟାକ୍ସିନ୍ ଦେଉଛେ ବର୍ତ୍ତମାନ 2 ଲକ୍ଷ 2.5 ଲକ୍ଷ ଦିନକୁ ଦେଉଛେ, ତାହେଲେ ଅନଦର 2-3 ମନ୍ଥ ବେଳକୁ ଆମର ଏବଭ୍ 45 ଗ୍ରୁପ୍ର ଲୋକଙ୍କୁ ଭ୍ୟାକ୍ସିନେସନ୍ ହେଇଯାଇଥିବ, ଯେଉଁଟାକି ବଡ଼, କାରଣ ଏବେ 45ରେ ଡେଥ୍ ରେଟ୍ଟା ହେଉଛି ମାନେ ଟୋଟାଲ୍ ଡେଥ୍ ମାନେ ଯେଉଁଟା କରୋନାର 90% ହେଉଛି ଏବଭ୍ 45, ତେଣୁ ଆମେ ଯଦି ଏବଭ୍ 45 ବି ଭ୍ୟାକ୍ସିନେଟ୍ କରିଦେବା 90% ଅଫ୍ ଦ ଡେଥ୍କୁ ଆମେ ରୋକିପାରିବା, ତେଣୁ ସେଇଟା ସବୁଠୁ ଆଗେ ପ୍ରାୟୋରିଟି, ସେଥିଲାଗି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଥିଲେ ପ୍ରାୟୋରିଟି ଏବଭ୍ 45 ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେଉଛି, ତେଣୁ ଆଭେଲେବିଲିଟିଟାକୁ କେମିତି ତ୍ୱରାନ୍ୱିତ କରିବାକୁ ପଡ଼ିବ ସେଇଟା ଦେଖିବାକୁ ପଡ଼ିବ, କେମିତି ତାଙ୍କଠୁ ପ୍ରୋକ୍ୟୁର କରି ଯେଉଁ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚରର୍ ଅଛନ୍ତି ତାଙ୍କୁ ପ୍ରୋକ୍ୟୁର କେମିତି ଠିକ୍ ଟାଇମ୍ରେ ଯେମିତି ସବୁ ଜାଗାକୁ ସେମାନେ ଭ୍ୟାକ୍ସିନ୍ଟାକୁ ଦିଅନ୍ତି।